ମୁଁ ସନ୍ନ୍ୟାସ ହେବାକୁ ହିମାଳୟ ଗମନ କରୁଥିଲି। କ'ଣ ଅସୁବିଧା ହେଲା? ହିମାଳୟ ଗମନ କରୁଥିଲି। ତୁ ସନ୍ନ୍ୟାସୀ ହେଇଗଲୁ ଭଲ ହେଇଥାନ୍ତା। ନା ଟ୍ରେନରେ ଯାଉଥିଲି ବେଙ୍ଗଲୋର ପାଖାପାଖି ମୋର ଗୋଟେ ଦିବ୍ୟ ଜ୍ଞାନ ଉଦୟ ହେଲା। ଆଉ ଦିବ୍ୟ ଜ୍ଞାନ ଉଦୟ ହେଲା ବେଙ୍ଗଲୋର ପାଖାପାଖି ଶୂନ୍ୟବାଣୀ ହେଲା ଭଳିଆ ହେଲା ମୋଟାମୋଟି। ଆଉ ଇରେ ତୁ କୁଆଡ଼େ ଯାଉଛୁ? ମୁଁ କହିଲି ଆଜ୍ଞା ଆପଣଙ୍କ ପାଖକୁ ଯାଉଛି। ବାବା ମୋତେ କହୁଛନ୍ତି ଗୁରୁ ଗୁରୁ ଗୁରୁ। ଭୁଲ ହେଇଗଲା ବାପା ଫେର ଫେର ସେଇଠୁ ଫେର। କାହିଁକି ବାବା? ନା ମୁଁ ତତେ ଗ୍ରହଣ କରିବିନି। କ'ଣ ପାଇଁ ଯେ? ତୁ ସଂସାର କରୁନୁ ମୋ ପାଖକୁ କୁଆଡ଼େ ଆସୁ? ତୁ ସଂସାର ନ କରି ଯାଇଥିଲୁ? ହଁ ପରା ମୁଁ ଫେରିଲି। ଆଉ ମୁଁ ଫେରିଲି ଶୀଘ୍ର ସଂସାର କରି ପକା। ମତେ ଗୁରୁ କହିଲେ ପୁତ୍ର ନିବାସୀ ପତ୍ନୀ ପାଶେ ଅଥବା ଚଳିବୁ ସନ୍ନ୍ୟାସୀ। ତେଣୁ ପୁତ୍ରଟିଏ ପତ୍ନୀ ପାଶେ ନିବେଶିବା ପାଇଁ ମୁଁ ଆଉ ଥରେ ଫେରିଛି। ଫେରିଛି ଯେ ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ। ମୁଁ ମହୁ କୂଳରେ ପିଲାଟିଏ ଦେବି। ମହୁ କୂଳରେ ପିଲାଟିଏ ଦେବି ପ୍ଲିଜ ମତେ ସାହାଯ୍ୟ କରନ୍ତୁ। ମୁଁ ତତେ ସାହାଯ୍ୟ କରି ମହୁ ମତେ ଟିକେ ସାହାଯ୍ୟ କର। ମୁଁ ପିଲାଟିଏ ତମକୁ ଦେବି। ଆଜ୍ଞା ବହୁ ରୂପୀ ଏଣ୍ଡୁଅ। ଆଜ୍ଞା ତୁ ଶଳା ପିଲା ଦବୁ ବୋଲି ଅଧବାଟରୁ ଫେରିକି ଯାଇଛୁ। ବାବା ପ୍ଲିଜ ମତେ ସାହାଯ୍ୟ କରନ୍ତୁ। ପ୍ଲିଜ ମତେ ଟିକେ ସାହାଯ୍ୟ କର। ସାହାଯ୍ୟ କର ମୁଁ ପିଲାଟିଏ ଦେବି। କ'ଣ ସାହାଯ୍ୟ କରିବି? ପିଲାଟିଏ ଦେବି। ଶୀଘ୍ର ବାହାର ବହୁ। ମୁଁ କେତେ ଆଶା କରିକି ବାବୁଙ୍କ ଡ୍ରାଇଭରକୁ ଡାକି ଆସିଥିଲି। ସେଟା ଗୋଟେ ବୋତା ପିଲି ପିଲିଆ ଭଲ ହେଇଥାନ୍ତା। ଆଉ ତାକୁ ବାହାଘର କରିବି। ତୁ ପଳା ପଳା। ସେ ବାବୁ କୋଉ ପସନ୍ଦରେ କହୁଛ ପଳା ପଳା ବା? ସେ ବୋତା ଡ୍ରାଇଭର କ'ଣ ଦେଖାଯାଉଛି କହିଲ ତାକୁ? ପବନରେ ଦୋହଲୁଛି। ମାଂସ ଖାଇଲେ ଦୋହଲୁଛି ତାକୁ। ଏଇଠି ଅନେଇଲ ବାପା, ଦେଖିଲେ ଆମେ ଦି ଜଣ ଦୋହଲି ବୁଲୁ। ଦେଖିଲ ଯୋଡ଼ିଟା ଖାଲି ଦେଖନ୍ତୁ। କ'ଣ ଯୋଡ଼ିଟା ଦେଖନ୍ତୁ। ହଁ ଯୋଡ଼ିଟା ହେଇଛି ଆଉ ପୁରା କଂକ୍ରିଟ ମଜବୁତ ଷ୍ଟ୍ରଙ୍ଗ। ପୁରା ଷ୍ଟ୍ରଙ୍ଗ ସେଟିଂ। ପୁରା ଢଳେଇ ପକେଇଦେଲ। ଢଳେଇ ମାନେ ଟୋଟାଲ 10 ସିମେଣ୍ଟରେ 3 ବାଲି। 40 mm ରଡ ଦିଆ ହେଇଛି। 40 mm ରଡ ପୁରେଇ ଦେଇ ଟୋଟାଲ ରଡ ଏହି ମୋଟା ରଡ। ଜମା ଢଳିବା ନା ଟ୍ରେନ ଚାଲିଲେ ବି କିଛି ହବନି। ବହୁତ ଏଇଆ କରିଦେଲି। ମୁଁ କେତେ ଆଶା କରି ବାବୁଙ୍କ ଡ୍ରାଇଭରକୁ ଡାକିକି ଆସିଥିଲି। ସିଏ ବାହା ହବ ବୋଲି ତୋ ପିଛାରେ ଲାଗିଛି। କିଛି ନାହିଁ ଶୁଣ ବହୁ, ପୁତ୍ର ଯେବେ ହବା କଥା ହଉ ତମେ ସେଇ ଯୋଜନାରେ ଲାଗି ପଡ। ତମକୁ ଜଗେଇବା ଦାୟିତ୍ୱ ବାପାଙ୍କର। ତମେ କାହିଁ ବ୍ୟସ୍ତ ହଉଛ କହିଲା? ମୋ ବାପା ଯେତେବେଳେ ମତେ ଏଡିଟା ବେଳ ବଡ କରିକି ଏଇ ଅବସ୍ଥା, ମୋର ଏଇ ଅବସ୍ଥାରେ ମୋ ବାପା ନ ଜଗି କୁଆଡେ ଯିବେ? ବାପା କେଇଦିନ ହେଲା ଏଇ ବାନ୍ତି ଉଠଉଛି ଆଉ ଗୋଡ ହାତ ବି ଭାରି ଘୋଳା ହଉଛି। ଏଠି ତ ଯୋଉଗୁଡା ମାଛ ଦେଖିଲା ବେଳେ ନାଳ। କିଛି ନାହିଁ ଏଇଠି ଟିକେ ଆଗକୁ ଗଲେ ଟୋଟାଲ ଶୁଖୁଆ ସବୁ ମିଳୁଛି। କିଛି ନାହିଁ ତମକୁ କୋଉ ଶୁଖୁଆ ଭଲ ଲାଗେ ମୁଁ ଜାଣିଛି। ନା ଶିଳା କଣ ଶାଶୁଘର ପହଞ୍ଚ ସବୁ ଗୋଳମାଳ ହେଇଯାଇଛି। ବାବୁ ମରିବେ ନହେଲେ କାହାକୁ ମାରିଦେବେ। ଶୀଘ୍ର ଯାଅ। ମୋର ନିହାତି ଯିବା ଦରକାର, ନହେଲେ ନିଜେ ବି ଅନୁଭବ କରିଥାନ୍ତି ଯାଆନ୍ତୁ। ମୁଁ ଯିବି ଯେ କ'ଣ ମହୁ କ'ଣ ଛାଡ କ'ଣ ଲୁଚିଛୁ? କ'ଣ ଯା ବାବୁ ଉଠା ପକା ହେଲେଣି, ତାଙ୍କୁ ମାରିଦେବେ କି ମରିଦେବେ। ତୁ ଚା ପଳେଇ ଯା। ତୁ ଘରକୁ ଯା, ମୁଁ ଯାଉଛି। କାହିଁ ଯା ହଉଛ ଘରକୁ ଯିବ। ତମେ ଛୋଟା ଲୋକ ଯାଉନ, ସେ ପହଞ୍ଚିବାକୁ ଡେରି ହବ। ତମେ ଛୋଟ ଯାଇ ପହଞ୍ଚିବା କମ ସମୟ ଲାଗିବ ନା? ତମେ ଯାଉନ, ଯା କାହିଁକି ବାବୁ ସିଆଡେ ଉଠା ଜମି କିଣି ସାରିଲେଣି। ଦଲିଲ କରିସାରିଛି। କ'ଣ ନାମଜାରି ଶେଷ। ଗୁଆ ନଡ଼ିଆ ଚାଷ କରିସାରିଛି। ଏଥର ସ୍ୱର୍ଣ୍ଣ ଧାନ ପକେଇଛି। ହେବି ଅମଳ। ଚିନ୍ତା କରିବାର କିଛି ନାହିଁ, କେବଳ ଅମଳକୁ ବାକି। ମିଶିନି ଦବ ସିଏ ମିଶିନି ଦାୟିତ୍ୱ। କିଛି ନାହିଁ ବାପା, ସିଏ ମତେ କୌଣସି ପ୍ରକାର ରଖେଇଦେବନି। ମୁଁ ଯାଉଛି ସାଢେ ଯାଉଛି ବାବୁ ଅଛି। ତୁ ନେଇକି ମହୁକୁ ଟିକେ ମୋର ଘରେ ତମେ ଜମା ବ୍ୟସ୍ତ ହନି, ମୁଁ ଦାୟିତ୍ୱ ନେଇ ତୁ ଧନ୍ୟବାଦ। ଚାଲ ଶୀଘ୍ର ତମକୁ କାଇଦା ନେଇ ଘରେ ଛାଡ଼ି ଦେଇକି ଆସେ। ଚାଲ। ତୁ ଶଳା କିଏ? ତୁ କିଏ ଆଗ କହିଲୁ? ଧନୁଆ। ଧନୁଆ କ'ଣ ଖାଲି ଧନୁଆ ଟାଇଟେଲ ମାରୁଛ କ'ଣ? ଧନୁଆ ଟାଇଟେଲ କ'ଣ? ନାୟକ। ନାୟକ। ତୁ କିଏ? ବାବୁ କିଏ ତୁ କିଏଠୁ ଆଇଛୁ କ'ଣ? ତୁ କିଏଠୁ ଆଇଛୁ? ସାଇଡରୁ ଆଇଛୁ କିଏ? କଥା କହୁଛୁ କିଏ? ସେ ଦେଖୁଛ, ସେ ଟୋକି ଦେଖୁଛୁ ନା? କୋଉ ଷ୍ଟାଣ୍ଡାର୍ଡର ଟୋକି? ତୁ ଶଳା କୋଉ ହିସାବରେ ଚିନ୍ତା କରୁଛୁ? ଶଳା ଆଖଳିଆ ହଉଛୁ ତୁ। ଶଳା କିଏ କନି? ଶଳା ମାଟି କାମୁଡ଼ି ପକେଇ କଥାବାର୍ତ୍ତା କରୁଛୁ।
দেখা দেখলু বে তো সারা ওইনার তো মুহ দেখেছু এটা সারা মুহটা কেমি দেখা দেখেন এ সারা গছ ওইনার মুহ দেখু সারা গঞ্জেই টানি দিবু সারা গঞ্জেই টানি সে মুহ কোন হেন দেখেন কিন্তু মুহটা দেখা হচ্ছে নাউ ডক সাপ নাউ ডক সাপ মুহ আହୁରି ওসারিয়া হব সারা রূপা পাতিয়া মাছ ভଳିଆ তা মুহ দেখা লানি হ্যাঁ সকাল তমে কেউ মৌ সହିତ বাবু ସାର କଥାବାର୍ତ୍ତା ହେଇଛନ୍ତି ଆମର ବାହାଘର ହବ ବାବୁ ଦେବେ ରୁମ୍ ଲାଟ୍ରିନ୍ ବାଥରୁମ୍ ଆଟାଚ ମାଣିକ୍ୟା କାଇଁ ଗୋଟେ ସବୁବେଳେ ମହୁ ମହୁ ହୋଇ ମୋ ପଥ ଛାଡୁନୁ ଏଇଟା ମାଣିକ୍ୟା ବରା ସବ ଲାଟିନି ହେବେ ଅଳା ଛୁଞ୍ଚି ମୁହା ଶଳା ଆଉ ଗୋଟେ ତକ ଗୋଟିଏ କାଇଁ 15ଟା ଖଣ୍ଡେ ନଉ ତୁ ଶଳାଟା ତତେ ଶଳା ହିଷ୍ଟ୍ରିଆ ହେଇଯାଇଛି ତୁ ଶଳା ବେକାରିଆ ଲୋକଟା ତମେ ଯିବା ଟେନସନ ହଁ? ନେଇଲ ବାପା ନୁ 7 ଦିନ ଯାଇ ଘରକୁ ଆସିବେ ମାନେ ପ୍ରକୃତରେ 7 ଦିନିଆ ଡୋଜ ଖାଇବା ଅଭ୍ୟାସ ହେଇଗଲାଣି ତୋର ଶୁଣୁ ଶୁଣୁ ଏଥର ବୋପା ଯାଇଛି ଗୋଟେ ଟେନସନ ଲ ତେଣୁ ତା ପଛେ ପଛେ ମତେ ଯିବାକୁ ପଡିବ ତୁ ହୁସିଆର ରହିବୁ ଜନ୍ଦା ପିମ୍ପୁଡି ଯେମିତି ଗଳି ନ ପାରନ୍ତି ହେଲା ଓହୋ ଜନ୍ଦା ତ ଜନ୍ଦା ପିମ୍ପୁଡି ବି ଗଳି ପାରିବେ ରାଘବ ବୋଲନ୍ତି ଧୀରେ ଗୋ ଶୁଣବ ଭୁଆଗ ଭାରେ ସ୍ୱାମୀ କଥା ମାନି ସତୀତ୍ୱ ଜଗିବ ନହେଲେ ମର